ସିଂହ ପ୍ରାଣୀ ଜଗତର ରାଜା ଅଟେ, ଆଉ ସେ ତାର ମନୋବଳ ପାଇଁ ଜଙ୍ଗଲରେ ରାଜତ୍ୱ କରେ। ଯେତେବେଳେ ଆମେ ତା ଜୀବନ କାହାଣୀ ଦେଖୁ, ସେ କେବେ ମଧ୍ୟ କାହାକୁ ଡରେ ନାହିଁ। ସବୁବେଳେ ସେ ଧୈର୍ଯ୍ୟ ଓ ସାହସ ପାଇଁ ବିଖ୍ୟାତ ଅଟେ। ଅନେକ ସମୟରେ ସିଂହ ମନୁଷ୍ୟମାନଙ୍କ ପାଇଁ ଗୋଟିଏ ପ୍ରେରଣାଦାୟକ ପ୍ରାଣୀ ଅଟେ। ପ୍ରତ୍ୟେକ ମନୁଷ୍ୟ ମନୋବଳ ସିଂହଠାରୁ ଶିଖିବା ଆବଶ୍ୟକ ଅଟେ। ସିଂହ ସବୁଠାରୁ ଉଚ୍ଚା ପ୍ରାଣୀ ନୁହେଁ, ସିଂହ ସବୁଠାରୁ ବିଶାଳ ପ୍ରାଣୀ ନୁହେଁ, ସବୁଠାରୁ ଚତୁର ପ୍ରାଣୀ ମଧ୍ୟ ନୁହେଁ, ସବୁଠାରୁ ଜ୍ଞାନୀ ପ୍ରାଣୀ ମଧ୍ୟ ନୁହେଁ, କିନ୍ତୁ ସେ ପ୍ରାଣୀ ଜଗତର ରାଜା ଅଟେ। ସେ ତାର ମନୋବଳ ପାଇଁ ସମସ୍ତେ ତାକୁ ଭୟଭୀତ ହୁଅନ୍ତି। ତାର ଗର୍ଜନ 5 କିଲୋମିଟର ଦୂର ପର୍ଯ୍ୟନ୍ତ ପହଞ୍ଚିପାରେ ଏବଂ ତାହା ଶୁଣି ସମସ୍ତ ପ୍ରାଣୀ ଭୟଭୀତ ହୁଅନ୍ତି। ହାତୀ ସିଂହକୁ ରେସ୍ପେକ୍ଟ କରେ, ହିପୋପୋଟାମସ୍ ସିଂହକୁ ରେସ୍ପେକ୍ଟ କରନ୍ତି, ଜିରାଫ ସିଂହକୁ ରେସ୍ପେକ୍ଟ କରେ, ସମସ୍ତ ପ୍ରାଣୀ ସିଂହକୁ ରେସ୍ପେକ୍ଟ କରନ୍ତି କେବଳ ତାହାର ମନୋବଳ ପାଇଁ। ଯେତେବେଳେ ସେ ହାତୀକୁ ଦେଖେ, ଆଉ ସେ ଭାବିନିଏ ସେ ମୋର ଖାଦ୍ୟ ଅଟେ। ସିଂହ କେବେ କାହାର ଆକାର ବା ବିଶାଳତାକୁ ଦେଖେ ନାହିଁ, ସେ କ୍ଷୁଦ୍ର ପ୍ରାଣୀ ହେଲେ ମଧ୍ୟ ମନୋବଳକୁ ଦୃଢ଼ କରିନିଏ। ହାତୀ ସିଂହଠାରୁ 10 ଗୁଣ ବିଶାଳ ଅଟେ, କିନ୍ତୁ ସେ ଖାତିରି କରେ ନାହିଁ। ଆମେ ଦେଖୁ ସିଂହ ତାର ମନୋବଳ ପାଇଁ ସମସ୍ତ ପ୍ରାଣୀମାନଙ୍କ ଠାରୁ ଭିନ୍ନ ଅଟେ। ମନୋବଳ ସବୁବେଳେ ଗୋଟିଏ ବୃହତ ବିଶ୍ୱାସକୁ ଜନ୍ମ ଦିଏ ଏବଂ ସବୁବେଳେ ସିଂହ ନିଜ ଉପରେ ଭରସା ରଖେ। ଲାୟନ୍ସ ଆର୍ ନଟ୍ ଏ ଫଲୋୱର୍ସ, ଦେ ଆର୍ ଲିଡର୍ସ, ଦେ ଲିଡ୍ ଦ ଏନିମଲ୍ କିଙ୍ଗଡମ୍। ମନୋବଳ ସବୁବେଳେ ଜୀବନର ଅନେକ କାର୍ଯ୍ୟ ସଫଳତା ହାସଲ କରାଇଥାଏ। ଗୋଟିଏ ଲିଡର୍ସର ଜୀବନରେ ମନୋବଳ ହିଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥାଏ। ଜୀବନରେ ସଫଳ ହେବା ପାଇଁ କୌଣସି ଅଧିକା ଇଣ୍ଟେଲିଜେଣ୍ଟର ଆବଶ୍ୟକତା ନୁହେଁ, ଅଧିକ ସ୍ମାର୍ଟନେସ୍ର ଆବଶ୍ୟକତା ନୁହେଁ, ବଡ଼ ଆକାରର ଶରୀରର ଆବଶ୍ୟକତା ନୁହେଁ, ଅଧିକ ଚତୁରତାର ଆବଶ୍ୟକତା ନୁହେଁ, କେବଳ ମନୋବଳ ହିଁ ଜୀବନର ସବୁକିଛି। ମନୋବଳ ଆମ୍ଭମାନଙ୍କର ସବଳ ହେବା ଆବଶ୍ୟକ ଅଟେ। ଯେପରି ସିଂହ କ୍ଷୁଦ୍ର ପ୍ରାଣୀ ହେଲେ ମଧ୍ୟ ବିଶାଳ ପ୍ରାଣୀମାନଙ୍କୁ ଆପଣା ଶିକାର ବନାଏ, ସିଂହ ବିଶାଳରେ ହାତୀ ପରି ନୁହେଁ, ଲମ୍ବାରେ ଜିରା ପରି ମଧ୍ୟ ନୁହେଁ, ଚତୁରତାରେ ସାପ ପରି ମଧ୍ୟ ନୁହେଁ, କ୍ଷିପ୍ର ଗତିରେ ଚିତା ପରି ମଧ୍ୟ ନୁହେଁ, କିନ୍ତୁ ସମସ୍ତଙ୍କ ମଧ୍ୟରେ ରାଜତ୍ୱ କରେ କେବଳ ତାର ମନୋବଳ ପାଇଁ। ଆଉ ପ୍ରତ୍ୟେକ ମନୁଷ୍ୟ ସିଂହ ପରି ମନୋବଳ ରଖିବା ଆବଶ୍ୟକ ଅଟେ, ତାହେଲେ ଲକ୍ଷ୍ୟ ହାସଲ କରିପାରିବେ। ଥରେ ଜଣେ ବକ୍ତା ଜନସାଧାରଣଙ୍କୁ ଗୋଟିଏ ନୋଟ୍ ଦେଖାଇ କହିଲେ, ଏ ପଇସା କାହାର ଆବଶ୍ୟକତା ଅଛି? ଆଉ ସମସ୍ତେ ହାତ ଉପରକୁ ଉଠାଇବାକୁ ଲାଗିଲେ, କିନ୍ତୁ ସେ କାହାକୁ ଦେବା ଆଗରୁ ଆଉ ଗୋଟିଏ କାର୍ଯ୍ୟ କଲେ, ଆଉ ସେ ସେହି ନୋଟ୍କୁ ହାତରେ ମକୋଚି ଦେଲେ, କହିଲେ ଏ ନୋଟ୍ କାହାର ଆବଶ୍ୟକତା ଅଛି? ଆଉ ସମସ୍ତେ ହାତ ଉପରକୁ ଉଠାଇଲେ। ପୁଣି ଥରେ ସେ ଗୋଡ଼ରେ ମକୋଚି ଜନସାଧାରଣଙ୍କୁ ପଚାରିଲେ ଯେ ଏଥିରେ ଏହାର କାହାର ଆବଶ୍ୟକତା ଅଛି କି? ଆଉ ସମସ୍ତେ ପଛଘୁଞ୍ଚା ନ ହୋଇ ହାତ ଉପରକୁ ଉଠାଇଲେ। ବକ୍ତା 3 ଥର ପଚାରିଲେ, ଆଉ 3 ଥର ବେଳକୁ ମଧ୍ୟ ସମସ୍ତେ ପଇସା ନେବା ପାଇଁ ଆଗ୍ରହ ପ୍ରକାଶ କଲେ। ଏଥିରୁ ଆମେ ଏହା ଶିକ୍ଷା ପାଉ, ପଇସାକୁ ଯେତେ ମକୋଚି ଦେଲେ ମଧ୍ୟ ତାହାର ମୂଲ୍ୟ କେବେ କମ୍ ହୋଇନଥାଏ। ସେହିପରି ମଣିଷ ଯେତେ କଷ୍ଟ, ଦୁଃଖ, ସଙ୍କଟ, ଦାରିଦ୍ର୍ୟତା ମଧ୍ୟ ଦେଇ ଅତିକ୍ରମ କଲେ ମଧ୍ୟ ତାହାର ମୂଲ୍ୟ କେବେ ଶେଷ ହୋଇନଥାଏ।